ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ ଆଜି ହେଉଛି ମେ ମାସ ଏକତିରିଶ ତାରିଖ ବୁଧବାର ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ आउँ सब्सक्राइब गरे सब्सक्राइब गरि पाखर आसुति अल बेलाइक दबा भुल बे नै खबर खबरपर नजर पकेबा लेट्स स्टार्ट पर राज्य र पंचायत रे वीडियो कॉन्फ्रेंसिंग र व्यवस्था हे आई टी सचिव राज्य सरकार डिजिटल माध्यम को गुरुत्व देउछन्ते सूचना विद्यार उन्नति लोकंकर सुविधा सुविधाप प्रत्येक पंचायत रे वीडियो कॉन्फ्रेंसिंग र व्यवस्था को पदेखप सरकार ପ୍ରତି ପଞ୍ଚାୟତକୁ ସିଧାସଳଖ ମୁଖ୍ୟାଳୟ ସହ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି ଏହାଦ୍ୱାରା ତୃଣମୂଳ ସ୍ତରରେ ଲୋକେ ଡିଜିଟାଲ ମାଧ୍ୟମରେ ସରକାରଙ୍କ ବିଭିନ୍ନ ବୈଠକରେ ଯୋଡ଼ି ହେବା ସହିତ ସହଜରେ ସୂଚନା ପାଇପାରିବେ ବୋଲି ଘୋଷଣା କରିଛନ୍ତି ସରକାର ପରବର୍ତ୍ତୀ ଖବର ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ ଦିନ ଏଗାରଟାରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ ଦିନ ଏଗାରଟାରେ ବିଜ୍ଞାନ ବାଣିଜ୍ୟ ପରୀକ୍ଷାଫଳ ପ୍ରକାଶ ପାଇବ ଏ ନେଇ ସି ଏଚ୍ ଏସ୍ ଏଇ ପକ୍ଷରୁ ସୂଚନା ଦିଆଯାଇଅଛି ତେବେ ପରବର୍ତ୍ତୀ ସମୟରେ କଳା ଓ ଧନ୍ଦାମୂଳକ ପରୀକ୍ଷାଫଳ ପ୍ରକାଶ ପାଇବ ମାର୍ଚ୍ଚ ଏକ ତାରିଖରୁ ଯୁକ୍ତ ଯୁକ୍ତ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏପ୍ରିଲ ପାଞ୍ଚ ତାରିଖରେ ଶେଷ ହୋଇଥିଲା ସେହିପରି ଏପ୍ରିଲ ଦଶ ତାରିଖରେ ଖାତା ଦେଖା ଆରମ୍ଭ ହୋଇଥିଲା ଏପଟେ ଯୁକ୍ତ ଦେଇ ପ୍ରଥମ ବର୍ଷର ନାମଲେଖା ପ୍ରକ୍ରିୟା ଚାଲୁଅଛି ସି ଏଚ୍ଏସ୍ ଏଇ ଅଧୀନ ବିଦ୍ୟାଳୟ କଳା ବିଜ୍ଞାନ ବାଣିଜ୍ୟ ଉପଶାସ୍ତ୍ରୀୟ ଧନ୍ଦାମୂଳକ ପାଠ୍ୟକ୍ରମରେ ନାମଲେଖା ଆରମ୍ଭ ହୋଇଅଛି ପରବର୍ତ୍ତୀ ଖବର ବଙ୍ଗୋପସାଗରର କିଛି ଅଞ୍ଚଳକୁ ଆଜି ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ପାଗ ଅନୁକୂଳ ଅଗ୍ରସର ହେଉଛି ମୌସୁମୀ ବାୟୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର କିଛି ଅଞ୍ଚଳ ଦକ୍ଷିଣ ପୂର୍ବ ବଙ୍ଗୋପସାଗର କିଛି ଅଂଶ ତେବେ ସମ୍ପୂର୍ଣ୍ଣ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ପ୍ରବେଶ କରିଅଛି ଆଗାମୀ ଦୁଇରୁ ତିନି ଦିନ ମଧ୍ୟରେ ଏହା ମାଳଦ୍ୱୀପ ହରିୟାଣା ଅଞ୍ଚଳ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର କିଛି ଭାଗ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଅବଶିଷ୍ଟ ଅଂଶ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଓଡ଼ିଶାରେ ରଜ ପରେ ପରେ ମୌସୁମୀ ଆସି ପହଞ୍ଚିବ ବୋଲି ଜଣାପଡ଼ୁଅଛି ପରବର୍ତ୍ତୀ ଖବର ପତି ବ୍ଲକରେ କରାଯିବ ଦୁଇଟି ମୋ ସେବା କେନ୍ଦ୍ର ଓ ଏସ୍ ଡବ୍ଲ୍ୟୁ ଏସ୍ ଜରିଆରେ କାମ କରୁଛନ୍ତି ପନ୍ଦର ହଜାର ସରକାରୀ କର୍ମଚାରୀ ତେବେ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ପକ୍ଷରୁ ନେଇ ସୂଚନା ଦିଆଯାଇଛି ପାଞ୍ଚ ହଜାରରୁ ଅଧିକ ଗାଁରେ ଟେଲିକମ୍ ସେବା ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ସବୁଠି ଟାୱାର ଲାଗିବ ଏଥିପାଇଁ ଦୁଇ ହଜାର ବର୍ଗପଟୁ ଜାଗା ମାଗଣାରେ ଦେଉଛନ୍ତି ରାଜ୍ୟ ସରକାର ବର୍ଷେ ଭିତରେ ସାରା ରାଜ୍ୟରେ ଫୋର୍ ଜି ସେବା ଯୋଗାଇ ଦିଆଯିବ ଚଳିତ ବର୍ଷ ସବୁ ବ୍ଲକରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା କରାଯିବ ଏହା ଜିଲ୍ଲା ହେଡ଼କ୍ୱାର୍ଟର ସହିତ ଯୋଗାଯୋଗ ରହିବ ବୋଲି ନବୀନ କହିଛନ୍ତି ପରବର୍ତ୍ତୀ ଖବର ପ୍ରବଳ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ଦିନ ଦୁଇଟାରେ ସମ୍ବଲପୁରରେ ତାପମାତ୍ରା ତେୟାଳିଶ ଡିଗ୍ରୀ ଭୁବନେଶ୍ୱରରେ ସଇଁତିରିଶ ଦଶମିକ ଆଠ ଡିଗ୍ରୀ ଜଳୁଛି ସାରା ଓଡ଼ିଶା ପ୍ରବଳ ଖରାରେ ଭାଜି ହେଉଛନ୍ତି ଲୋକେ ଗରମ ପବନରେ ଛୋଟପଟ ହେଉଛନ୍ତି ଜନତା ଗ୍ରୀଷ୍ମ ପ୍ରବାହ କାରଣରୁ କଲବଲ ପଶ୍ଚିମ ଓଡ଼ିଶା ନୁହେଁ ବରଂ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମଧ୍ୟ ଲୋକେ ଖରାରେ ଛୋଟପଟ ହେଉଛନ୍ତି জনজীবন অস্তব্যস্ত হয়ে পড়ুছি সকাল আটটা হয়ে দিন দ্বিঘড়ি আসুছি খরা অপরাহ্ন চারিটা যায়। তাপমাত্রা লোককে কলবল করতে সূচনা আসিছি পরবর্তী খবর বড় যুক্ত দুই সিটি দুই হাজার তেইশ চব্বিশ শিক্ষাবর্ষর সিটি বড় নিষ্পতি সূচনা দে গণশিক্ষা মন্ত্রী বড় যুক্ত দুই সিট দুই হাজার তেইশ চবিশ শিক্ষাবর্ষর বড় যুক্ত দুই পিলাঙ্ সিট সংখ্যা ম্যাট্রিক পরীক্ষা সফলতা হারক দৃষ্টি যুক্ত দুইরে সিট বড় এই নিষ্পতি যাই ଏନେ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଅଛି ତଥ୍ୟ ଅନୁସାରେ ଚଳିତ ବର୍ଷ ରାଜ୍ୟର ପାଞ୍ଚ ଲକ୍ଷ ଆଠ ହଜାର ଚାରିଶହ ଚାରି ପିଲା ମାଟ୍ରିକ ପାସ୍ କରିଛନ୍ତି କିନ୍ତୁ ଯୁକ୍ତ ଦୁଇ କଲେଜରେ ପ୍ରଥମ ବର୍ଷ ପାଇଁ ଅଛି ପାଞ୍ଚଲକ୍ଷ ନଅ ହଜାର ସେଇଟି ତେଣୁ ଆବଶ୍ୟକ ପରବର୍ତ୍ତୀ ଖବର ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ବାଇଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ ସମ୍ପ୍ରତି ସମଗ୍ର ରାଜ୍ୟରେ ଅସହାୟ ଗ୍ରୀଷ୍ମ ପ୍ରବାହ ଓ ଗୁଳିଗୁଳି ଜାରି ରହିଛି ପାଣିପାଗର ଏପରି ପରିସ୍ଥିତି ଯୋଗୁଁ ଆଗକୁ ଆହୁରି କିଛି ଦିନ ପାଇଁ ଜାରି ରହିବ ତାପମାତ୍ରା ତେବେ ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଝଡ଼ ପବନ ବହିବାର ସମ୍ଭାବନା ରହିଅଛି ତେବେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଅର୍ଥାତ୍ ମେ ମାସ ଏକତିରିଶ ତାରିଖ ଆଜି ବୁଧବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର କିଛି ଜିଲ୍ଲାରେ ଘଣ୍ଟା ପ୍ରତି ତିରିଶରୁ ଚାଳିଶ ଆରମ୍ଭ ହୋଇ ଚାଳିଶରୁ ପଚାଶ କିଲୋମିଟର ବେଗରେ ପବନ ବହିବା ସହିତ ବର୍ଜ୍ରପାତ ଘଡ଼ଘଡ଼ି ସହିତ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀ ହେବାର ସମ୍ଭାବନା ରହିଅଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଅଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନାଟି ରହିଅଛି ବିଶେଷ କରି ବାଲେଶ୍ୱର ମୟୂରଭଞ୍ଜ କେନ୍ଦୁଝର ଭଦ୍ରକ ଯାଜପୁର କନ୍ଧମାଳ ମାଲକାନଗିରି ନବରଙ୍ଗପୁର କୋରାପୁଟ ରାୟଗଡ଼ା କଳାହାଣ୍ଡି ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବ ଏବଂ କାଳବୈଶାଖୀ ସମୟରେ ଏହିସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି ଚାଳିଶରୁ ପଚାଶ କିମି ମଧ୍ୟରେ ରହିବ ସେହିଭଳି କଟକ ଖୋର୍ଦ୍ଧା ପୁରୀ ଜଗତସିଂହପୁର କେନ୍ଦ୍ରାପଡ଼ା ନୟାଗଡ଼ ଢେଙ୍କାନାଳ ଅନୁଗୁଳ ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ହାଲୁକା ବର୍ଷା ହେବାର ସମ୍ଭାବନାଟି ଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ଆଧାର କାର୍ଡ଼ ଥିବା ଲୋକଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର ଏହି ତାରିଖ ମଧ୍ୟରେ କରିନିଅନ୍ତୁ ନିଜ ଆଧାର କାର୍ଡ଼ର ମାଗଣା ଅପଡ଼େଟ୍ ନହେଲେ ଦେବାକୁ ପଡ଼ିବ ଜୋରିମାନା ଭାରତରେ ଆଧାର କାର୍ଡ଼ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଆଧାର କାର୍ଡ଼ ବିନା କୌଣସି ସରକାରୀ ଲାଭ ବା ସହାୟତା ପାଇବା ଏବେ ଡିଜିଟାଲ ପାଇପାରିବେ ନାହିଁ ଏଣୁ ଆଧାର କାର୍ଡ଼ ସମ୍ବନ୍ଧୀୟ ଯେତେ କାର୍ଯ୍ୟ ରହିଛି ତାହା ତୁରନ୍ତ କରାଇ ନେବା ଆବଶ୍ୟକ ରହିଛି ଏହି କାର୍ଯ୍ୟରେ ଏବେ ଆଧାର କାର୍ଡ଼ ସହିତ ଜଡ଼ିତ ଏକ ବଡ଼ ଖବର ଆସିଅଛି ଟି ଆଇ ତରଫରୁ ଯାହାର ଆଧାର କାର୍ଡ଼ ଦଶ ବର୍ଷରୁ ଅଧିକ ହୋଇଛି ତାହାକୁ ଅପଡ଼େଟ୍ କରାଇ ନେବାକୁ କୁହାଯାଇଅଛି সাধারণভাবে আধার কার্ড অপডেটপ্রাই আপনার দেয় দেওয়া পড়ে থাকে হলে ইউটি আই এবার এখন মগণা করিবার সুবিধা দিয়েছে আধার কার্ডের লোকের নাম ঠিকা ফটো এবং বায়োমেট্রিক ভাল মহত্বপূর্ণ সূচনা তবে এপে জুন্ চৌদ তারিখ মধ্যে আধার কার্ড কু মণায় আপনার মানে অপডেট করাই পে যদি আপনার এই তারিখ মধ্যে যদি আপনার আধার কার্ড অপডেট করো না তেমনি ଲେଟ୍ରେ କଲେ ଆପଣଙ୍କୁ ଶହେ ଟଙ୍କା କିମ୍ବା ତାଠାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ ପରବର୍ତ୍ତୀ ଖବର ଜୁନ ମାସରେ ବଦଳିପାରେ ଏହିସବୁ ନିୟମ ଜାଣନ୍ତୁ ଆପଣଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ ଆରମ୍ଭ ହେବାକୁ ଯାଉଛି ଜୁନ ମାସ ସବୁ ମାସ ପରି ଜୁନ୍ ମାସରେ ବି କିଛି ନୂଆ ନିୟମ ପରିବର୍ତ୍ତନ ହେବ ଆଉ କିଛି ନୂଆ ନିୟମ ଲାଗୁ ହେବ ଜୁନ୍ ମାସ ଆରମ୍ଭରୁ ଗ୍ୟାସ୍ ଦର ଠାରୁ ଆରମ୍ଭ କରି ଇ ସ୍କୁଟିର ସବୁକିଛି ମହଙ୍ଗା ହେବାକୁ ଯାଉଛି ଖାଉଟିଙ୍କ ପକେଟକୁ ହେବ ମହଙ୍ଗା ମାଡ଼ ରୋଷେଇ ଘରଠୁ ଆରମ୍ଭ କରି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିବ ବଡ଼ ପରିବର୍ତ୍ତନ ତେବେ ଏ ମାସରେ କ'ଣ ବଦଳିବାକୁ ଯାଉଛି ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ ବଦଳିପାରେ ଏଲ୍ ପି ଜି ଦର ପ୍ରତି ମାସର ଆରମ୍ଭରେ ଗ୍ୟାସ୍ ଦରରେ ଦେଖିବାକୁ ମିଳିଥାଏ ବଡ଼ ପରିବର୍ତ୍ତନ କେତେବେଳେ ଗ୍ୟାସ୍ ଦର ବଢ଼ୁଥାଏ ତ କେତେବେଳେ ହ୍ରାସ ମଧ୍ୟ ପାଇଥାଏ ସରକାରୀ ତୈଳ କମ୍ପାନୀ ଗୁଡ଼ିକ ପ୍ରତି ମାସ ଆରମ୍ଭରେ ଏଲ୍ ପିଜି ମୂଲ୍ୟରେ ପରିବର୍ତ୍ତନ ଆଣିଥାନ୍ତି ଦେଶର ପ୍ରମୁଖ କମ୍ପାନୀ ଗୁଡ଼ିକ ନିଜ ନିଜର ଗ୍ୟାସ୍ କମ୍ପାନୀ ଗୁଡ଼ିକରେ କମ୍ କିମ୍ବା ବୃଦ୍ଧି କରିଥାନ୍ତି ଏ ମାସ ଏକ ତାରିଖରେ ମଧ୍ୟ ବଢ଼ିବା ନେଇ ସୂଚନା ରହୁଅଛି ନମ୍ବର ଦୁଇରେ ସିଏନ୍ ଜି ପି ଏନ୍ ଜି ମୂଲ୍ୟରେ ହୋଇପାରେ ବଡ଼ ପରିବର୍ତ୍ତନ ପ୍ରତି ମାସ ଆରମ୍ଭରୁ ସିଏନ୍ ଜି ପି ଏନ୍ ଜି ମୂଲ୍ୟରେ ପେଟ୍ରୋଲିୟମ କମ୍ପାନୀ ଗୁଡ଼ିକ ପରବର୍ ପରିବର୍ତ୍ତନ କରିଥାନ୍ତି ଦିଲ୍ଲୀ ମୁମ୍ବାଇ ଭଳି ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ ତେବେ ଏ ମାସରେ ମଧ୍ୟ ବୃଦ୍ଧି ହୋଇପାରେ କି କମିପାରେ ସୂଚନା ରହୁଅଛି ନମ୍ବର ତିନିରେ ଆର୍ ବି ଆଇ ଅଭିଯାନ ଜୁନ୍ ଏକରୁ ଆରମ୍ଭ ହେବାକୁ ଯାଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଅଭିଯାନ ଆର୍ ବି ଆଇ ପକ୍ଷରୁ ବ୍ୟାଙ୍କରେ ଜମା ହୋଇଥିବା ଅନାବଶ୍ୟକ ରାଶି ସମାଧାନ ପାଇଁ ଏକ ଅଭିଯାନ ଆରମ୍ଭ ହେବାକୁ ଯାଉଛି ଏହି ଅଭିଯାନର ନାମ ଶହେ ଦିନ ଶହେ ଦେହ ରଖାଯାଇଛି ରିଜର୍ଭ ବ୍ୟାଙ୍କ ତରଫରୁ ସମସ୍ତ ବ୍ୟାଙ୍କମାନଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଇଅଛି ନମ୍ବର ପାଞ୍ଚରେ ଜୁନ ଆରମ୍ଭରୁ ମହଙ୍ଗା ହେବ ଇ ସ୍କୁଟି ଜୁନ ଏକରୁ ମହଙ୍ଗା ହେବାକୁ ଯାଉଛି ଦୁଇ ଚକିଆ ଇଲେକ୍ଟ୍ରିକ୍ ଇଜାନ ଆପଣ ଯଦି ଜୁନ୍ ଏକ ପରେ ଇଲେକ୍ଟ୍ରିକ ବାଇକ୍ କିମ୍ବା ସ୍କୁଟି କିଣିବାକୁ ଯାଉଛନ୍ତି ତେବେ ଆପଣଙ୍କୁ ଏଥିପାଇଁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ ମେ ଏକୋଇଶରେ ଏମ୍ ଏଚ୍ଆଇ ଦ୍ଵାରା ପ୍ରକାଶିତ ଏକ ବିଜ୍ଞପ୍ତି ଅନୁଯାୟୀ ଫର୍ମ ଦୁଇରେ ସବ୍ସିଡ଼ି ରାଶି ସଂଶୋଧନ କରାଯାଇଛି ଏବଂ କିଲୋୱାଟ ପ୍ରତି ଦଶ ହଜାର ଟଙ୍କାକୁ ହ୍ରାସ କରାଯାଇଛି ପୂର୍ବରୁ ଏହି ପରିମାଣ କିଲୋୱାଟ ପ୍ରତି ପନ୍ଦର ହଜାର ଟଙ୍କା ଥିଲା ଏହି କାରଣରୁ ଅଧିକାଂଶ ବୈଦ୍ୟୁତିକ ଯାନ ଦର ପଚିଶ ହଜାରରୁ ପଇଁତିରିଶ ହଜାର ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ଏକ ତାରିଖ ପରବର୍ତ୍ତୀ ଖବର ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ଆଉ ଏକ ବହୁତ ବଡ଼ ଖୁସି ଖବର ଓଡ଼ିଶାର ଚାଷୀ ଭାଇମାନଙ୍କୁ କୃଷି ଋଣ ଛାଡ଼ କରାଯିବ ତେବେ ଏହାରି ଭିତରେ ଏବେ କୃଷି ଋଣ ଛାଡ଼କୁ ନେଇ ଆସୁଛି ଏକ ବହୁତ ବଡ଼ ଖୁସି ଖବର ବିଭିନ୍ନ ରାଜ୍ୟ ସରକାର କୃଷି ଋଣ ପାଇଁକା କୃଷକଙ୍କ ପାଇଁ ବିଭିନ୍ନ ଯୋଜନା ଏବଂ କୃଷକଙ୍କ ଋଣକୁ ଦୃଷ୍ଟିରେ ରଖି କିଛି ମାତ୍ରାରେ ଋଣ ମଧ୍ୟ ଯାହାକି ସୁଝୁଛନ୍ତି ଏବଂ ପରିଶୋଧ ଦେଉଛନ୍ତି ତେବେ ଏହାରି ଭିତରେ ଏବେ କୃଷକ ଭାଇମାନଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ ହୋଇଅଛି ଓଡ଼ିଶାରେ ଯେପରି ଭାଇମାନଙ୍କ ପାଇଁ କୃଷକ ପୋର୍ଟାଲ ଓପନ୍ କରାଯାଇଅଛି ଏହି ପୋର୍ଟାଲରେ ପଞ୍ଜିକରଣ କରିଥିବା ଚାଷୀଙ୍କୁ ସହାୟତା ମିଳିବ ସେପରି ଧାନ ଚାଷ ପାଇଁ ବିହନ ଯେଉଁ ଆରମ୍ଭ କରି ଡାଲି ଚାଷଠୁ ଆରମ୍ଭ କରି ବିଭିନ୍ନ କିସମ ଜାତୀୟ ଫସଲରେ ମଧ୍ୟ ବିହନ ଯୋଗାଇ ଦିଆଯିବ ଏଥିସହିତ ଚାଷୀଙ୍କୁ ମଧ୍ୟ ଋଣ ମଧ୍ୟ ମିଳିବ ତିନି ବର୍ଷ ପାଇଁ ତେବେ ସୂଚନା ରହିଅଛି ଏବେ ଚାଷୀଙ୍କୁ ଫସଲ କରିବା ପାଇଁ ନବୀନ ସରକାର ବଡ଼ ଘୋଷଣା କରିଛନ୍ତି ଋଣ ମଧ୍ୟ ଯୋଗାଇ ଦେବେ ବିନା ସୁଧରେ ସେହିପରି ଋଣ ନେଇଥିବା ଚାଷୀଙ୍କୁ ମଧ୍ୟ କ୍ଷୟକ୍ଷତି ହୋଇଥିଲା ଆଗାମୀ ଦିନରେ କିଛି ମାତ୍ରା ଯେପରି କୋଡ଼ିଏ ହଜାର ଟଙ୍କାରୁ ନେଇକି ପଚାଶ ହଜାର ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତି ନେଇ ସରକାର ଏପରି ବ୍ୟବସ୍ଥା କରୁଥିବା ସୂଚନା ରହୁଅଛି ଯାହାଫଳରେ ଚାଷୀଙ୍କୁ ଋଣମୁକ୍ତ ମିଳିବ ସେହି ପରବର୍ତ୍ତୀ ଖବର ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର ମିଳିବ କିଷାନ ଯୋଜନା ଟଙ୍କା ଦୁଇ ହଜାର ଟଙ୍କା ଚଉଦତମ କିସ୍ତିର ଟଙ୍କା ମିଳିବ ସବୁ ଚାଷୀଙ୍କୁ ମିଳିବ ଆସିଲା ଖୁସି ଖବର ଏଥିସହିତ କାଲି କାଳିଆ ଯୋଜନା ଟଙ୍କା ମିଳିଅଛି ତେବେ କ୍ଷୁଦ୍ର ଓ ନାମମାତ୍ରା ଚାଷୀ ଏବଂ ଭୂମିନ୍ନ ଚାଷୀଙ୍କୁ କାଳିଆର ସମସ୍ତ ଚାଷୀ ଟଙ୍କା ମିଳିଅଛି ଯାହାକି ଝାରସୁଗୁଡ଼ା ନିର୍ବାଚନ ଦୃଷ୍ଟିରେ ରଖି ଟଙ୍କା ମିଳିନଥିଲା କାଲି ଟଙ୍କା ମିଳିଅଛି ତେବେ ଏହାରି ଭିତରେ ସୂଚନା ରହୁଅଛି ପୁଣି ଏବେ କିଷାନ ଯୋଜନା ଟଙ୍କା ଚଉଦ ତମ କେସ୍ତିର ଦୁଇ ହଜାର ଟଙ୍କା ମିଳିବ ଜୁନ୍ ମାସ ତେଇଶ ତାରିଖ ଦିନ କିଷାନ ଯୋଜନା ଟଙ୍କା ମିଳିବା ଆସିଲା ବହୁତ ବଡ଼ ଖୁସି ଖବର ସବୁ ଚାଷୀଙ୍କୁ ମିଳି